ଧରାବତରଣ କଲେ ଧନଦାତ୍ରୀ ମା ଲକ୍ଷ୍ମୀ। ଏଥିପାଇଁ ଚଳଚଞ୍ଚଳ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ। ହେଲେ କରୋନା ପାଇଁ ଆନନ୍ଦ ଉତ୍ସାହ କିନ୍ତୁ କମିଛି, କେବଳ ପରମ୍ପରାକୁ ନେଇ ଅନୁଷ୍ଠିତ ହେଉଛି ପୂଜା। ନା ଅଛି ଉପଭୋଗ, ନା ଅଛି ବିଗତ ବର୍ଷ ପରି ଗହଳି ଚହଳି, ସବୁ ମଣ୍ଡପ ଖାଁ ଖାଁ ଆଉ ନିବୁଜ। ତେବେ ମଙ୍ଗଳବାର ସନ୍ଧ୍ୟାରୁ ମାଆଙ୍କ କଳସୀ ଯାତ୍ରା ପରେ ଘଟ ପୂଜା ଆରମ୍ଭ ହୋଇଛି। ମା ଲକ୍ଷ୍ମୀଙ୍କର ପୂଜା ପଣ୍ଡିତଙ୍କ ବେଦମନ୍ତ୍ର ସାଙ୍ଗକୁ ଚଣ୍ଡିପାଠରେ ଭକ୍ତିମୟ ହେଉଛି ପୁରା ପରିବେଶ। ତେବେ ମହାମାରୀ ପାଇଁ ଏଥର ମଧ୍ୟ ସାଧାରଣ ଭକ୍ତଙ୍କ ମଣ୍ଡପ ପ୍ରବେଶ ଉପରେ କଟକଣା ଲଗାଯାଇଛି, ଏମିତିକି ମାତ୍ର 7 ଜଣ ଲୋକରେ ପୂଜା କାର୍ଯ୍ୟ ସମ୍ପାଦନ କରାଯାଉଛି। ସକାଳୁ ଆମର ମଙ୍ଗଳ ଆଳତି, ତାପରେ ସୂର୍ଯ୍ୟ ପୂଜା, ତାପରେ ବର୍ତ୍ତମାନ ପଞ୍ଚପୂଜାର ପୂଜାରେ ବାଳଭୋଗ ଏବଂ ସମସ୍ତ ଦେବତାମାନଙ୍କର ପୂଜା ଅର୍ଚ୍ଚନା କରାଯାଇ ହବନ କାର୍ଯ୍ୟକ୍ରମ କରାଗଲା। ଏହା ହବନ ପରେ ମାଆଙ୍କର ଷୋଡ଼ଶ ଉପଚାରରେ ପୂଜାବିଧି କରାଯିବ ଏବଂ ଷୋଡ଼ଶ ବ୍ୟଞ୍ଜନ ରୂପା ଥାଳିରେ ଷୋଡ଼ଶ ବ୍ୟଞ୍ଜନ ଅନ୍ନଭୋଗ କରାଯିବ ଏବଂ ସୁନା ଥାଳିରେ ମିଷ୍ଟାନ୍ନ ଭୋଗ କରାଯିବ। ପ୍ରତିଦିନ ନୀତି ଏହା ସନ୍ଧ୍ୟାବେଳେ ସନ୍ଧ୍ୟା ସମୟରେ ମାଆଙ୍କର ପୁଣି ଥରେ 108 ମନ୍ତ୍ରରେ ଆହୁତି ପ୍ରଦାନ କରାଯିବ ଏବଂ ସନ୍ଧ୍ୟା ଆରତୀ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ କରାଯାଇ ପୁଣି ରାତି 9 ସମୟରେ ମାଆଙ୍କର ପୁଣି ଉପଚାର ପୂଜା ଷୋଡ଼ଶ ଉପଚାର ପୂଜା କରାଯାଇ ପୁଣି ଅନ୍ନ ବ୍ୟଞ୍ଜନ ଭୋଗ କରାଯିବ। ଏ କ୍ଲବ୍କୁ ଆଜିକି 41 ବର୍ଷ ହୋଇଗଲା ଏବଂ ଗତ ବର୍ଷ ଏବଂ ଏଇ ବର୍ଷ ଯେଉଁଟା ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି କୋଭିଡ଼ ନିୟମ, ସେଇ ଅନୁସାରେ ଆମେ ପାଳନ କରୁଛୁ। ଯାହା ନିୟମ ତାଙ୍କର ଅଛି, ତିନିକଟ ବନ୍ଦ ରହିବ, ଗୋଟେ ପଟେ ଖୋଲା ରହିବ, କର୍ମକର୍ତ୍ତା କିଛି ଏବଂ ବ୍ରାହ୍ମଣମାନେ ମଣ୍ଡପ ଉପରେ 7 ଜଣ ସମସ୍ତେ ମାସ୍କ ପରିଧାନ କରିଥିବେ, ତେଣୁ ଇଏ ସବୁ କଟକଣା ଆମେ ମାନୁଛେ, କାହାକୁ ଛାଡ଼ୁନେ ଭିତରକୁ ଏବଂ ଯେଉଁମାନେ ପୂଜା କରିବାକୁ ଆସୁଛନ୍ତି ଆମେ ବାଧ୍ୟ ଫେରଉଛେ। ଦୁଃଖ ଲାଗୁଛି ଯେତିକି, ଖୁସି ଲାଗୁଛି ସେତିକି, ଯେ ଜୀବନ ଆଗ ବଞ୍ଚିଯାଉ। ମାଆଙ୍କ ଦର୍ଶନ ପାଇଁ ସାଧାରଣ ଲୋକଙ୍କୁ ବାରଣ କରାଯାଇଥିବାରୁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ପ୍ରଥମରୁ ଘରୁ ବାହାରକୁ ଆସି ମଣ୍ଡପ ପାଖରେ ଭିଡ଼ ନ କରିବା ପାଇଁ କୁହାଯାଇଥିବା ବେଳେ କିନ୍ତୁ ମାଆଙ୍କ ଦର୍ଶନ ନକରି ଭକ୍ତଙ୍କ ମନ ବୁଝୁନଥିବା ଦେଖିବାକୁ ମିଳିଛି। କିଛି ନାହିଁ, ବହୁତ କମ୍ ଭକ୍ତ ଆମର ତ, ଯିଏ ଏଇ ପାଖରେ ଖାଲି ପଡ଼ିଶା ଲୋକ ଅଛନ୍ତି ସେଇମାନେ ଯାହା ଆସୁଛନ୍ତି, ନହେଲେ ଅନ୍ୟମାନଙ୍କ ପାଇଁ ଏମିତି ବ୍ୟବସ୍ଥା ନାହିଁ କିଛି ଦର୍ଶନ କରିବା ପାଇଁ। ଅନଲାଇନ୍ରେ ଏଥର ହେଇନି, ଆମର ସେମିତି କିଛି ବ୍ୟବସ୍ଥା ହେଇନି, ଆଗକୁ ଆମେ ଚେଷ୍ଟା କରୁ, ଯଦି ଆଉ କିଛି ସେମିତି ସରକାରଙ୍କ ଗାଇଡ଼ଲାଇନ୍ ଆସିବ ତାହେଲେ ଆମେ ଅନଲାଇନ୍ ପାଇଁ ବ୍ୟବସ୍ଥା କରିବୁ ଆଉ, କାରଣ ବହୁତ ଲୋକ ଆମର ଦେଖିବାକୁ ଆସନ୍ତି ଏଠିକି, ଆଉ ସେଥିପାଇଁ କେହି ଆସିପାରୁନାହାନ୍ତି ଦେଖିବାକୁ। ତେବେ ଦୁର୍ଗା ଜଗତକୁ ଶକ୍ତି ପ୍ରଦାନ କରିବା ପରେ ମହାଲକ୍ଷ୍ମୀ ଐଶ୍ୱର୍ଯ୍ୟ ପ୍ରଦାନ ପାଇଁ ଏହି ଧରାକୁ ଆଗମନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।